ଆଜି ସକାଳୁ ସକାଳୁ ବଳିଆ ମୋତେ ଫୋନ୍ କଲା କଟକ ଯିବା ପାଇଁ, ତ ମୁଁ ବାହାରିଲି କଟକ। ବାହାରକୁ ଆସିକିନା ଦେଖିଲା ବେଳକୁ ଭାଇ ବାହାରେ ବର୍ଷା ହେଉଛି, ଆଉ ବର୍ଷା ମାନେ ଝିପଝିପି ବର୍ଷା ହେଉଛି, ଆଉ 2 ଦିନ ହେଲାଣି ହେଉଛି, ପୁରା ମୁଣ୍ଡ ଖରାପ। ତ ଟାଇମ୍ ଦେଖିଲା ବେଳକୁ 7:30 ବାଜିଲାଣି। ବଳିଆକୁ ଫୋନ୍ କଲା ବେଳକୁ କହିଲା 5 ମିନିଟ୍ ଖଣ୍ଡେ ଲେଟ୍ ହେବ। ଆଉ ତ ମୋ ବାପା ସେତେବେଳକୁ ଧରିକି ଆସିଲେ ବାରିରୁ ପିଜୁଳି, ପିଜୁଳି ଧରିକିନି ଗୋଟେ ଖାଇଲା ବେଳକୁ ମୋ ସ୍ତ୍ରୀ ଅନେଇକିନି ମୋତେ କହିଲା, ପିଜୁଳି ଖାଅନି ମୋ ପିଜୁଳି। ତ ମୁଁ କହିଲି ଗୋଟେ ଖାଉଛି, ମୁଁ ଖାଇଲି, ବହୁତ ଟେଷ୍ଟ ଲାଗିଲା। ବିଶ୍ୱାସ କର, ଆମ ବାରି ପିଜୁଳିଟା ପୁରା ଏମିତି ରସଗୋଲା ଭଳିଆ ହେଇଛି, ଏତେ ବଢ଼ିଆ ଲାଗୁଥିଲା କ'ଣ କହିବି। ବାରିରୁ ଆମର ସବୁଦିନେ ପାଖାପାଖି 1.5 କେଜି ଖଣ୍ଡେ ପିଜୁଳି ବାହାରୁଛି। ତ ବଳିଆ ଆସିକିନି ପହଞ୍ଚିଗଲା, ଆମେ ତାପରେ ବାହାରିଲୁ କଟକ। କଟକ ଗଲାବେଳକୁ ବାଟରେ ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ବାଦଲ ଫାଦଲ ଦେଖିକିନି ମସ୍ତ ଲାଗୁଥିଲା, ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଥିଲା ସିନେରୀ ଦେଖିକିନି। ଆଉ ମାନେ ବର୍ଷାରେ ଏମିତି ଯିବାର ଗାଡ଼ିରେ ଗୋଟେ ଅଲଗା ପ୍ରକାର ମଜା, ବର୍ଷା ଯେମିତି ତମ ଉପରେ ପଡ଼ୁନଥିବ, କାର୍ ଭିତରେ ବସିଥିବ, ଆହୁରି ଦେଖିବା ପାଇଁ ମଜା ଲାଗେ। ତ ଆମେ ଏମିତି ପାହାଡ଼ ପର୍ବତ ଡେଇଁକିନି ପହଞ୍ଚିଗଲୁ କଟକରେ। ରିସେପ୍ସନ୍ରେ ବଳିଆ ଯାଇକିନି କଥା ହେଲା କ'ଣ କେମିତି କରିବାକୁ ପଡ଼ିବ ମାମୁଙ୍କର। ତାପରେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ କଟକ ଦହିବରା ଖାଇବା ଲାଗି। ଭାଇଙ୍କୁ ପଚାରିଲା ବେଳକୁ ଭାଇ କହିଲେ, ଭାଇରେ ଦହିବରା ନାହିଁ, ଖାଲି ଝୁଳ ଅଛି, ଝୁଳ ଖାଇବ ଯଦି କୁହ। ଆମେ କହିଲୁ ଝୁଳ ଆମେ ଖାଉନୁ ମଉସା ହାଟୁ। ତାପରେ ଗୋଟେ ହୋଟେଲରେ ପହଞ୍ଚିଲୁ, ହୋଟେଲରେ ପହଞ୍ଚିକିନି ମାମୁଁ ମାଇଁ ଆଉ ଜଳିଆ ଅର୍ଡ଼ର କଲେ 3ଟା ଭେଜ୍ ଥାଳି। ଭେଜ୍ ଥାଳିର ଦାମ ଥିଲା 110 ଟଙ୍କା, ଆଉ ଆମେ ବଳିଆର ମୋର ଅର୍ଡ଼ର କଲୁ ରୁଟିକୁ ପନିର ଛତୁ। ତ ଦାମ ଥିଲା 90 ଟଙ୍କା, 90 ଟଙ୍କା ନେଲା ପନିର ଛତୁର ଦାମ, ଆଉ ରୁଟି ଗୋଟାକ ଦାମ ଥିଲା 7 ଟଙ୍କା। 7 ଟଙ୍କାରେ ବିଶ୍ୱାସ କର, ରୁଟିଟା ଭାଇ ପୁରା ନା ଅଣ୍ଡା କର, ଏତେ ବଡ଼ ରୁଟି ମୁଁ କେବେ ଆଜି ପର୍ଯ୍ୟନ୍ତ ଆମ ଏରିଆରେ ଦେଖିନି। କିନ୍ତୁ ଆମ ଅନୁଗୁଳ ଏରିଆରେ ଗୋଟେ ପ୍ରକାର ଜିନିଷ ପାଇବେ 110 ଟଙ୍କାରେ, ଖାଇପାରିବେନି ଏତେ ଜିନିଷ, କିନ୍ତୁ କଟକ ଏରିଆରେ ଏଇ ଜିନିଷ ପାଇବେନି। ଟାଉନ୍ ସହର ଲୋକ ଟିକେ ଅଧିକା ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ କେତେଟେ ରୁଟି ଭାଇ, କେତେଟେ ରୁଟି ହେଇଛି, ଆଉ ତା ସାଙ୍ଗେ ଛତୁ ପନିର ସବୁ ଦେଇଥିଲେ, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆମେ ରାସ୍ତାରେ ଆସିଲା ବେଳକୁ ଗୋଟେ ଜାଗାରେ ଲେଖା ହେଇଥିଲା, ଏଇଟା ମଝି ବୋଧେ କଟକର, ସେଥିପାଇଁ ଲେଖା ହେଇଥିଲା ଆଇ ଲଭ୍ କଟକ, ସେଇଟା ବି ଭିଡ଼ିଓ କରିଦେଇଛି ମୁଁ। ଆପଣମାନଙ୍କୁ ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରିକି ଯିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।